ସ୍ୱପ୍ନ ରହିଗଲା ସ୍ୱପ୍ନକୁ। ବହୁଦିନରୁ କେନ୍ଦୁଝର ଜିଲ୍ଲାରେ ହେବାକୁ ଥିବା ବୃହତ ଇସ୍ପାତ ଶିଳ୍ପର ପ୍ରତିଷ୍ଠା ଦାବିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଯୁବ ବିଜେପି। କେନ୍ଦୁଝର ଜିଲ୍ଲାବାସୀଙ୍କ ମୁଖ୍ୟ ଦାବି ଥିଲା ବୃହତ ଇସ୍ପାତ ଶିଳ୍ପକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନ ହୋଇଛି, ହେଲେ ଏହି ଦାବିକୁ ଏବେ ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି। କେନ୍ଦୁଝର ଜିଲ୍ଲାର ଲୁହାପଥର ପରିବହନ ହୋଇ ରାଜ୍ୟ ତଥା ରାଜ୍ୟ ବାହାରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ହୋଇପାରୁଛି, ତେବେ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କାହିଁକି ନ ହୋଇପାରିବ, ଏସବୁର ପ୍ରଶ୍ନ ସହ କେନ୍ଦୁଝର ଇସ୍ପାତ କାରଖାନା ପ୍ରତିଷ୍ଠା ଦାବି ନେଇ ଗର୍ଜିଛି ଜିଲ୍ଲା ବିଜେପି ଯୁବା ମୋର୍ଚ୍ଚା। ଏଥିସହ ଜିଲ୍ଲାରେ କାରଖାନା ନ ହୋଇପାରିବା ପାଇଁ ବିଜେଡିର 6 ଜଣ ସାଂସଦ ଏବଂ ବିଧାୟକଙ୍କୁ ଦାୟୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୋଷପୁତଳିକା ଦାହ କରିଛନ୍ତି। କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।